ବର୍ଷା ଗୁଡ଼ିକ ସୁନ୍ଦର ଭାବରେ ଭାସମାନ ଅବସ୍ଥାରେ ଏହି ପୁଷ୍କରିଣୀ ନିକଟରେ ପର୍ଯ୍ୟାୟକ୍ରମେ ଅବସ୍ଥାପିତ ହେଉଛନ୍ତି। ଦୃଶ୍ୟ ଅତୀବ ରମଣୀୟ, ଅତୀବ ଚମତ୍କାରୀୟ। ସୁନ୍ଦର ଭାବରେ ବନାନୀ ରସାମୃତ ହୋଇସାରିଛି। ସୁନ୍ଦର ସୁନ୍ଦର ଭାବେ ଏ ଚାରିକଡ଼ ଗଛପତ୍ରରେ ଆଚ୍ଛାଦିତ ମାତ୍ର, କିନ୍ତୁ ଏହା ମଧ୍ୟରେ ଯେଉଁ ବର୍ଣ୍ଣ ବିଭା ସୃଷ୍ଟି ହେଉଛି ତାହା ବର୍ଣ୍ଣନା କରିବା ପାଇଁ ମୁଁ ଅକ୍ଷମନୀୟ। ତେଣୁ ଏ ସୁନ୍ଦର ପ୍ରକୃତରାଜିର ଦୃଶ୍ୟ ସତେ ମୋ ମନମାନସରୁ କଦାପି ମଳିନ ନ ପଡ଼େ। ଅତିବୋଧଗମ୍ୟ, ଅତି ବିକାଶ ସୂଚକ ଏହି ସୌନ୍ଦର୍ଯ୍ୟର ବିଭା, ସୌନ୍ଦର୍ଯ୍ୟ ରୂପିଣୀ ଏ କେନାଲ, ବନ, ଗିରିବନ, ପାହାଡ଼, ତରୁ ଝରଣା ଅତୀବ ଚମତ୍କାରୀୟ, ଅତି ସତେ ଅବା ଏହାର ଆଭାସ ମନର ଆପ୍ରାଣ ଭାବେ ସବୁକୁ କୁଞ୍ଚିତ ସାହୁଜ୍ଜିତ କରିପକାଇ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରୁଥିବା ଏ ସୁନ୍ଦର ଦୃଶ୍ୟ, ସୁନ୍ଦର ପ୍ରକୃତି, ସୁନ୍ଦର ଭିଆଣକୁ ମୋର ଏହି ଅନ୍ତର ହୃଦୟରୁ ଶତ ଶତ ନମନ।